ରସୁଣଟା ଦେ। ଚିଙ୍ଗୁଟା ଭଜା ହେଇଯାଉ ତାପରେ ମୁଁ ଏଠି ବୋଇତାଳୁ ପୁଇ ନାଡ଼ି ବାଇଗଣ ଆଳୁ ମୁଁ କାଟିକି ଏପଟେ ପୁଇ ଶାଗ ଅଛି କାଟିକି ରଖିଛି ସେଗୁଡ଼ା ସବୁ ପୁଣି ଟିକେ ତେଲ ଦେଇକି ତାକୁ ଟିକେ ଭଜାଭଜି କରିବେ ତାପରେ ଘାଣ୍ଟଟା କରିବେ। ଚିଙ୍ଗୁଡ଼ିଟା ଆଗେ ଭଜା ହେଇଯାଉ ଭଲସେ। ଦେଖନ୍ତୁ ଚିଙ୍ଗୁଡ଼ି ଭାଜିକି ପୁରା ଲାଲ ଲାଲ ହେଇଗଲାଣି। ଏଥର ଆମେ କାଢ଼ି ନେବା ତାପରେ ଆମେ ସେ ପରିବା ଗୁଡ଼ାକୁ ଟିକେ କଞ୍ଚା ପାଣି ବାହାର କରିବା ପର୍ଯ୍ୟନ୍ତ ଭାଜିବା। रेडी हो गलानी आम एथर तैयारी करवा घांटा। ठीक अच्छे तेल गरम हो गलानी मु पंच फुटण और शुखला लंका दे दूसरी। पंच फुटणटा माने निहाती देवे निहाती नदेले घांटार माने ठीक टेस्ट आपण मैंने पाइबे। ହେଇଗଲା ମୁଁ ଅଦା ରସୁଣ ଛେଞ୍ଚାଟା ଦେଇଦେବି। ଘାଣ୍ଟ ଗୋଟେ ହବ ବୋବାଲିଆ ଘାଣ୍ଟ ଆଉ ଏତେ ଚିକେନ୍ ମଟନ୍ ହଉ ଆପଣ କିଛି ଖାଇବେନି। ଏଇ ଘାଣ୍ଟଟା ଦେଇକି ଆପଣ ଭାତ ଖାଇଦେବେ କିନ୍ତୁ ମୁଁ ଏ ଘାଣ୍ଟ ସାଙ୍ଗରେ ଡାଲି କରିଛି।